ଉପରେ ପଡ଼ିଛି ଜରିପାଲ, ଛିଣ୍ଡା ପଲିଥିନ୍ ତଳେ କଟୁଛି ଜୀବନ। ବାପା ମା ଆରପାରିକୁ ଚାଲିଯିବା ପରେ ଏବେ ଭବିଷ୍ୟତ ନେଇ ଚିନ୍ତାରେ ଚାରି ଭଉଣୀ। କ'ଣ ଖାଇବେ, କେମିତି ବଞ୍ଚିବେ, ନା ମୁଣ୍ଡ ଗୁଞ୍ଜିବାକୁ ଘର ଅଛି, ନା ଭୋକ ମେଣ୍ଟାଇବାକୁ ଖାଦ୍ୟ। ପୁରୀ ବ୍ରହ୍ମଗିରି ବ୍ଲକ ଅପିଠି ଗାଁରୁ ଆସିଛି ଏଭଳି ଦୁଃଖଦ ଚିତ୍ର। 2 ବର୍ଷ ତଳେ ବ୍ରେନ୍ ଷ୍ଟ୍ରୋକ୍ରେ ମାଆଙ୍କ ମୃତ୍ୟୁ ହୋଇଥିଲା, ଆଉ ଏବେ ଦାଦନ ଖଟିବାକୁ କଲିକତା ଯାଇଥିବା ବାପାଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଅର୍ଥ ଅଭାବରୁ ମୃତଦେହକୁ ଗାଁକୁ ନ ଆଣି ସେହିଠାରେ ହିଁ ସତ୍କାର କରିଛନ୍ତି ସମ୍ପର୍କୀୟ, ଆଉ ଏବେ ବଞ୍ଚିବାର ରାହା ଖୋଜୁଛନ୍ତି ଚାରି ଅନାଥ ଭଉଣୀ। ମାଆର ଏବେ ଡେଟ୍ ହେଇଗଲା ବର୍ଷେ, ଆଉ ବାବା ଏବେ ବର୍ଷେ, ମାଆର ବର୍ଷେ ପରେ ବାବାଙ୍କ ଡେଟ୍ ହେଇଯାଇଛି। ଆଉ ପ୍ରଥମେ ବୋର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ଆଉ ଅର୍ଥ ନଥିବାରୁ ଆମେ ଚିକିତ୍ସା କରିପାରିଲୁନୁ। ଆଉ ବାବା ହେଉଛନ୍ତି ହ୍ୟାଣ୍ଡିକ୍ୟାପ୍ଟର, ବାବା ଯାଇକି ଗଲା ପରେ ଆମେ ଚାରିଜଣ ପୁଣି ଚଳିବୁ କେମିତି, ଆଉ ଆମେ ସମସ୍ତେ ପାଠ ପଢ଼ିଛୁ। ଗୋଟେ ଭଉଣୀ ଆମର ବାହା ହେଇଯାଇଛି, ଆମେ ଚାରିଜଣ ଅଛୁ। ଆଉ ମାମା 2020ରେ ବ୍ରେନ୍ ଷ୍ଟ୍ରୋକ୍ ହୋଇକି ମରିଗଲା, ଆଉ ଆମ ବାବା ହେଉଛନ୍ତି ହ୍ୟାଣ୍ଡିକ୍ୟାପ୍ଟେ, ଆଉ ଆମେ ଚାରି ଭଉଣୀ ପାଇଁକା ଚଳିବା ପାଇଁକା ସେ ବାହାରକୁ ତାଙ୍କର କ'ଣ ଆକ୍ସିଡେଣ୍ଟ ହେଇଗଲା, ଆଉ ତାଙ୍କ ଶବ ସତ୍କାର ପାଇଁକା କିଛି ମାନେ ସହାୟତା ବି ମିଳିଲାନି। ସରକାରଙ୍କୁ ଏତିକି ନିବେଦନ ଯେ ଆଉ ଆମ ପାଇଁ ଯଦି କିଛି ସହାୟତା କରନ୍ତେ। ମାମା ଚାଲିଗଲେ ବ୍ରେନ୍ ଷ୍ଟ୍ରୋକ୍ରେ, 30 ତାରିଖରେ ବାବାଙ୍କର ଡେଥ୍ ହେଲା, ତାଙ୍କର ମାନେ ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା। ତାଙ୍କର ଶବଦାହ କରିବାକୁ ବି ଆମ ପାଖରେ ପଇସା ନଥିଲା, ବହୁ କଷ୍ଟରେ ମଧ୍ୟ ଆମେ ଚଳୁଛୁ। ଏବେ ବହୁତ ଖରାପ ଅଛି, ତେଣୁ ସରକାରଙ୍କ ତରଫରୁ କିଛି ଟିକେ ସହାୟତା ଦେଲେ ଆମେ ଟିକେ ଶୁଣିଲି। ଭବିଷ୍ୟତ ନେଇ ଚାରି ଭଉଣୀଙ୍କ ଆଖିରେ ଆଖି ସ୍ୱପ୍ନ, କାହିଁକି ବା ନ ଦେଖିବେ, ସମସ୍ତେ ଉଚ୍ଚ ଶିକ୍ଷିତା, କିନ୍ତୁ ଚାକିରି ନ ମିଳିବାରୁ ଘରେ ଚୁଲି ଜଳିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ତେଣୁ ଅନାଥ ଚାରି ଭଉଣୀଙ୍କୁ ସହାୟତା ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି ଅଞ୍ଚଳବାସୀ। ଚଳିବା କେମିତି, ସମସ୍ତେ ତ ପାଠ ଦିଗ କରି ପଢ଼ିଛନ୍ତି କି ପାଠ ବାକି ନା, ସମସ୍ତ ଦିଗରେ ସକାଳେ ଚାହିଁବେ ଆଙ୍କୁ କିଛି ପୁନରୁଦ୍ଧାର କରିପାରିବେ କି କିଛି କେଉଁଠି ଥଇଥାନ କରିପାରିବେ, କ'ଣ ଟିକେ କଲେ ତାଙ୍କୁ ସରକାର କଲେ ଚାରି ଭଉଣୀ ପହଞ୍ଚିବେ, ନହେଲେ ନ ବଳିଲେ ଚାରି ଭଉଣୀ ଆତ୍ମହତ୍ୟା କରିବେ, ଆଉ ଉପାୟ କିଛି ନାହିଁ ଆଜ୍ଞା। ପାଠ ପଢ଼ି ଯଦି କିଛି ନ କରିପାରିବେ ଇଏ ଭିତରେ, ତାହେଲେ ଚାରି ଭଉଣୀ ଚଳିବେ କେମିତି, ବଞ୍ଚିବେ କେମିତି? ଯଦି ସରକାର ଚାହିଁବ ପାଠପଢ଼ା ପିଲାମାନେ ଯଦି କିଛି କୁଳେ ଲଗେଇ ପାରିବ, ତାହେଲେ ଚାରି ଭଉଣୀ ବଞ୍ଚିବେ, ନହେଲେ ଚାରି ଭଉଣୀ ଆତ୍ମହତ୍ୟା କରିବେ। ଆମେ ବି ଚଳିବା ଅକ୍ଷମ, ଆମେ 4-4 ଝିଅଙ୍କୁ କେମିତି ଖାଇବାକୁ ଦେବୁ ବୋଲେ ଆମେ ସେ ଚିନ୍ତାରେ ପଡ଼ିଯାଇଛୁ। ଚାରିଟାକୁ ଯାହା ହେଉ ଦୁଃଖ କଷ୍ଟ କରିକିରି ପାଠ 2 ଅକ୍ଷର ପଢ଼େଇ ଦେଇଛନ୍ତି, କିନ୍ତୁ ଘରେ ସିନା କିଛି ନାହିଁ ଧନ ତାଙ୍କର, କିନ୍ତୁ ଖଣ୍ଡିଆ ଘରେ ଜରି ପକେଇକିରି ରହିଛନ୍ତି, କିନ୍ତୁ ସିଏ ଭିକ୍ଷା ମାଗିକିରି 4 ଝିଅଙ୍କୁ ପଢ଼ାଶୁଣା କରିଦେଇଛନ୍ତି। ସରକାରଙ୍କର ନିବେଦନ ଯଦି ରହିବ ତାଙ୍କ ପ୍ରତି, ତାହେଲେ ସେ ପିଲାମାନେ ବଞ୍ଚିପାରିବେ ଏ ଦୁନିଆରେ। ପ୍ରଥମେ ମା ଚାଲିଗଲେ, ପରେ ପରେ ବାପା ମଧ୍ୟ ଦୁର୍ଘଟଣାରେ ଚାଲିଗଲେ, କିନ୍ତୁ ଏବେ ପରିବାର କେମିତି ଚଳିବ ତାକୁ ନେଇ ଚିନ୍ତାରେ ଚାରି ଭଉଣୀ ଅପେକ୍ଷା ସରକାରୀ ସହାୟତାକୁ। ପ୍ରମୋଦିନୀ ଏବଂ ତାଙ୍କ 3 ଭଉଣୀ ଉଚ୍ଚ ଶିକ୍ଷିତା, ପାଠ ମଧ୍ୟ କିଏ ଯୁକ୍ତ 2 ତ କିଏ ଯୁକ୍ତ 3 ପାଠ ପଢ଼ିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଯୁକ୍ତି ପାଇନାହାନ୍ତି। ଅପେକ୍ଷା ସରକାରଙ୍କ ଯଦି ଅନୁଦାନ ମିଳିବ, ତେବେ ଆଗାମୀ ଦିନରେ ସମାଜର ଏକ ମୁଖ୍ୟ ସ୍ରୋତରେ ବଞ୍ଚିପାରିବାର ଆଶା ରଖିଛନ୍ତି ପ୍ରମୋଦିନୀଙ୍କ ପରିବାର। ଅପେକ୍ଷା ରହିଲା ସରକାରଙ୍କର କେବେ ପଡ଼ୁଛି ପ୍ରମୋଦିନୀ ପରିବାରଙ୍କ ଉପରେ ନଜର। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ଦୀପକଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।